नमस्कार दर्शक बंधु, आज पुणी एक शनिवार प्रति सप्ताह पर आज भी मु आपणक सामनारे आमे उत्तरदायी कार्यक्रम रे उपस्थित अछि। उत्तरदायी कार्यक्रम रो मुख्य उद्देश्य हैला प्रति सप्ताह रे संपादक भाव रे आपण जो माने अर्गस को देखुचंती आपणक सामनारे गोटे सप्ताह रे आमे कौन करिचु तार हिसाब आमे आपणक आगरे उपस्थापित करिवु। आमे आमको आपणक पाखरे उत्तरदायी ये प्रतिश्रुति सह आपणक सामनारे अर्गस को प्रस्तुत करिचु। आमे जहा सप्ताह भितर करिलु तार हिसाब आमे उत्तरदायी गणमाध्यम भावरे आपणक सामनारे रखिबा सह आपणकर पूरा अधिकार अछि आमको आकलन करिबा पई। दर्शक बंधु, मु पूर्वरु कहिछि जगुआली मीडिया रो बरादी मीडिया रो जुग शेष होबा को आरंभ करूची। शेष होउची कारण आपण को हाथ रे सबुठु बड़ अस्त्र एबे देश रे राज करबा को आरंभ करिछि। आपण को हाथ रे जो मोबाइल अछि ए मोबाइल रो शक्ति को आपण बुझंतु। जदि को संपादक भाबे को खबर जीवो सेटा मोर निर्णय, जदि किए सांबादिक भावे को खबर चलेबी सेटा मोर एकचाटिया अधिकार। बोध हुए आपणक हातरे थिबा मोबाइल जगुआली मीडिया रो संपादक आउ सांबादिक मानंकु से अधिकार द्रु वंचित करि पारिबो। जदि मीडिया एई एकचाटिया अधिकार रु वंचित हुए ताहेले समाजर मंगल हबो। दर्शक बंधु, आज जो युग आसी ये हला सामाजिक गणमाध्यम युग। एथिरे गोटे पटुआ कही हबनी, जदि गणमाध्यम किछि प्रसंग उठौची ता उपरे आपण मत देई पारिबे। जदि गणमाध्यम किछि विषय उठौ नाही, काही के उठैला नाही, तार उत्तर मध्य आपण प्रश्न आकार रे पचारी पारिबे। दर्शक बंधु, गणमाध्यम अछि काही की गणमाध्यम कौन अछि? केवल टीआरपी जोगाड़ करिबा पई, अधिक व्यूअर जोगाड़ करिबा पई। जदि अधिका लोक अर्गस को देखि देले ताहले कौन आमर पर्पस सर्व हो गला? बिल्कुल नुहे। गणमाध्यम एथि पई अछि जेतबळे सरकार जेतबळे व्यवस्था साधारण लोक मानंकु सुरक्षा न्याय और विकास पहुँचेबा पाई अछि। जणे साधारण लोक शांति रे बंचिबार अधिकार अछि। जेतिकि अर्थ ए देशर सेमानंक पई विभिन्न योजना रे उद्दिष्ट अछि सेमानंक पाखरे पहुँचिबा सेमानंकर अधिकार। जदि ए अधिकार कोठी हत्या होउछि से प्रसंग को गणमाध्यम गुरुत्वर सहित उठेबा दरकार। दर्शक बंधु, अर्गस ओडिसार गणमाध्यम दौड़ रे विलंब रे आसी थाई पारे, पछरे आसी थाई पारे, छोटिया संस्था हेई थाई पारे, किंतु मु आपण मानक आगरे प्रतिश्रुतिबद्ध। अर्गस आपणक सामनारे प्रतिश्रुतिबद्ध। आपणकर लोकंकर जेतबळे समस्या आसीबो ताकु प्रथमे गुरुत्व देकि देखेबा आमर कर्तव्य। आमे कहिचु अर्गस सत्यर संधान रे, अर्गस सबुबळे लोकंक साथीरे। किछि जरूरी नाही खबर सेक्रेटेरिएट भितरु आरंभ हबो, किछि जरूरी नाही मंत्री जोटा कहिले सेइटा ही खबर हबो, किछि जरूरी नाही गोटिए विभागर सेक्रेटरी जोटा कहिले बड़ बाबू माने जोटा कहिले सेइटा खबर हबो। खबर एपर्यंत एटा हेई आसीची जोटा मंत्री कहिले सेक्रेटेरिएट रु जोटा बड़ नेता कहिले सेइटा ही खबर करिकी गणमाध्यम गुरुत्व देई आसीची। दर्शक बंधु, अर्गस एक भिन्न स्वर रे भिन्न स्वाद रे लोकंक सहित मिसिकी लोकंक समस्या को उठेबा पई सांबादिकतार दिग को बदलैबा पई चाहूची। किछि जरूरी नाही
ଫୋନରେ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, ମୁଁ ଆଲୋଚନାକୁ ଆସିବି। ଦୁଷ୍ମନ୍ତ ମହାନ୍ତ କେଉଁଝରରୁ ଅଛନ୍ତି। ଦୁଷ୍ମନ୍ତ ବାବୁ କୁହନ୍ତୁ। ହଁ, ଯୋଗାଯୋଗ ବିଚିତ୍ର ହେଇଛି ଦର୍ଶକ ବନ୍ଧୁ, କିଛି ଜରୁରୀ ନାହିଁ। ସେକ୍ରେଟେରିଏଟ୍ରୁ ଯେଉଁଟା ବାହାରିଲା ସେଇଟା ଖବର। ଯଦି ସରକାର କୁହନ୍ତି ଆମ ଯୋଜନାରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଆମେ ଦେଇଦେଲୁ, ସେଇଟା ଖବର ନା ଯେତେବେଳେ ବନ୍ୟା ଆସିଲା, ଯେତେବେଳେ ବର୍ଷା ଆସିଲା, ଶହ ଶହ କଚ୍ଚା ଘରରେ ଥିବା ଲୋକ ଘର ପାଇନାହାନ୍ତି, ଆର୍ତ୍ତନାଦ କରୁଛନ୍ତି, ସେଇଟା ବଡ଼ ଖବର। ଦର୍ଶକ ବନ୍ଧୁ, ଏବେ ଏବେ ଯେଉଁ ବର୍ଷା ଗଲା, ଏବେ ଯେଉଁ ବନ୍ୟା ଗଲା, ସେଥିରେ ଆମକୁ ଦେଖିବାକୁ ମିଳିଲା ଜଣେ ବିଧବା, ଜଣେ ଭୂମିହୀନ, ସେ ମହିଳାଙ୍କର ଜଣେ ଦିବ୍ୟାଙ୍ଗ ପିଲା ଅଛି, ତାପରେ ବି ତାଙ୍କୁ ପକ୍କା ଘର ମିଳିନାହିଁ। ଯଦି ସଚିବାଳୟ ଭିତରୁ ମନ୍ତ୍ରୀ ଆଉ ସେକ୍ରେଟେରୀ ମାନେ କୁହନ୍ତି ଯେ ପକ୍କା ଘର ମିଳିଯାଇଛି, ସେଇଟା ବଡ଼ ଖବର ନା ଭୂମିହୀନ ମହିଳା, ବିଧବା, ଦିବ୍ୟାଙ୍ଗ ପିଲା ଥିବାର ଲୋକକୁ ଯଦି ଘର ମିଳିଲା ନାହିଁ, ସେଇଟା ବଡ଼ ଖବର। କ'ଣ ମନ୍ତ୍ରୀ କହିଲେ ସେଇଟା ଯେତିକି ବଡ଼ ଖବର ନୁହେଁ ଆମ ପାଇଁ, ଅର୍ଗସ୍ ପାଇଁ, ଗ୍ରାଉଣ୍ଡର ଲୋକର ଖବର ଆମ ପାଇଁ ବଡ଼ ଖବର। ତାକୁ ଆମେ ଆମର ହେଡ଼ଲାଇନ୍ ବନେଇବୁ। ଇଏ ଦୁଷ୍ମନ୍ତ ବାବୁ ପୁଣି ଥରେ ଯୋଡ଼ି ହେଇଛନ୍ତି। ଦୁଷ୍ମନ୍ତ ବାବୁ କୁହନ୍ତୁ। ବୋଧେ ପୁଣି ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଦୁଷ୍ମନ୍ତ ବାବୁଙ୍କ ସାଙ୍ଗରେ। ଦର୍ଶକ ବନ୍ଧୁ, ଯେଉଁ ବିଷୟ ମୁଁ ଆଲୋଚନା କରୁଥିଲି ଗତ ସପ୍ତାହରେ, ଆମେ ମୁଁ ଉଦାହରଣ ସ୍ୱରୂପ କହୁଥିଲି ବାତ୍ୟା, ବନ୍ୟା, ବର୍ଷା, ଦୁର୍ବିପାକ, ପକ୍କା ଘରର ପ୍ରତିଶ୍ରୁତି ଆଉ ଗ୍ରାଉଣ୍ଡର ରିଅଲିଟି। ସେମିତି ଆମେ ସବୁ ପ୍ରସଙ୍ଗକୁ ଲୋକଙ୍କ ଆଖିରେ ଦେଖିବା ପାଇଁ ଚେଷ୍ଟା କରିଛୁ। ଦର୍ଶକ ବନ୍ଧୁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ହେଲା ସୁନ୍ଦରଗଡ଼। ରାଉରକେଲା ତ ବଡ଼ ସହର, ଚାକଚକ୍ୟର ସହର, ଟିକେ ଭିତରକୁ ପଶିଗଲେ ଲୋକଙ୍କର, ବିଶେଷ ଭାବରେ ଆଦିବାସୀ ଲୋକଙ୍କର ଯେଉଁ ଅବସ୍ଥା ଅଛି, ସେଠି କୋଇଡ଼ା ବ୍ଲକରେ ଆମେ ଦେଖିଲୁ ଟ୍ରକ୍ ଟ୍ରକ୍ ଚାଉଳ, ଗହମ କୁଢ଼ା ହେଇଛି, ନଷ୍ଟ ହେଉଛି। କରୋନା ସମୟରେ ଲୋକଙ୍କୁ ଖାଇବାକୁ ମିଳୁନାହିଁ। ଇଏ ଯେଉଁ ଚାଉଳ ଇଏ ଲାଗୁଛି, ଇଏ PDSର ଚାଉଳ ଓ ଗହମକୁ ଅଜ୍ଞାତ ସ୍ଥାନରେ ଫୋପାଡ଼ି ଦିଆଯାଇଛି। ଦର୍ଶକ ବନ୍ଧୁ, ଇଏ କେଉଁ ଗଣମାଧ୍ୟମ ପାଇଁ ଖବର ହେଲା ବା ନହେଲା, ଇଏ ଚିନ୍ତା ଆମକୁ ନାହିଁ। ଆକୁ କେତେ ଲୋକ ଦେଖିବେ ନ ଦେଖିବେ ତାର ଚିନ୍ତା ଆମକୁ ନାହିଁ, କିନ୍ତୁ ସ୍ଥାନୀୟ ପ୍ରଶାସନ ପାଖରେ ଏ ପ୍ରସଙ୍ଗକୁ ନେଇକି ଆମେ ପ୍ରଶ୍ନ କରିଛୁ, ଉତ୍ତର ମାଗିବା ପାଇଁ ଚେଷ୍ଟା କରିଛୁ। ଯେଉଁ ଚାଉଳ, ଗହମ ଏ ରାଜ୍ୟର, ଏ ଦେଶର ଗରିବ ଲୋକମାନଙ୍କର ଝାଳବୁହା ଟଙ୍କାର ଟିକସ ପଇସାରେ କିଣା ହେଇଛି, ଆଉ ଏ ରାଜ୍ୟର, ଦେଶର ଅତି ଗରିବ ଲୋକମାନଙ୍କୁ ଖାଇବା ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଏ ଚାଉଳକୁ, ଗହମକୁ ନଷ୍ଟ କଲେ ସେମାନେ କିଏ, ତାକୁ ବାହାର କରିବାର ଦାୟିତ୍ୱ ତ ପ୍ରଶାସନର। ଏ ପ୍ରସଙ୍ଗକୁ ଆମେ ଉଠେଇଛୁ, ସ୍ଥାନୀୟ ପ୍ରଶାସନକୁ କହିଛୁ। ସ୍ଥାନୀୟ ପ୍ରଶାସନର ଆଡାମେଣ୍ଟକୁ ଦେଖନ୍ତୁ, ଆମେ ତଦନ୍ତ କରିବୁ, ଏପର୍ଯ୍ୟନ୍ତ ତଦନ୍ତ ଶେଷ ହେଉନାହିଁ କାହିଁକି। ଯଦି ଟିକସଦାତାର ଝାଳବୁହା ପଇସା, ଯେଉଁଟା ଏ ରାଜ୍ୟର ଅତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ଆଉ ଯେଉଁଟା ପୁଣି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କରୋନା ସମୟରେ ପହଞ୍ଚିବ, ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଚାଉଳ ଗହମକୁ କିଏ ନଷ୍ଟ କଲା? ହଁ, ବାସୁଦେବପୁରରୁ ରାଜୁବାବୁ ଅଛନ୍ତି। ରାଜୁବାବୁ କୁହନ୍ତୁ।
बोधहुए जोगाजोग विच्छिन्न विच्छिन्न होउछि। दर्शक बंधु जो विषय मु कोइडार कथा कहली आउ गोटे मर्मन्तुद दुखदायक घटना वर्षा समय आमको देखा मिलला। आबे समस्ते गर्व करुचु पद्मश्री जितेंद्र हरिपाल को नहीं रंगवती गीत को तांको सुमधुर कंठरे गायकी संबलपुरी भाषा को ओडिया संस्कृति को ओडिया सभ्यता को समग्र विश्व रे परिचिति देथिबा लोक हेले जितेंद्र हरिपाल। जितेंद्र हरिपाल करो एई जो ओडिया जाति पाई ओडिया जातिर परिचय पाई जो अवदान अछि ओडिया जाति तांको पाखरे नतमस्तक। किंतु एई जो बात्या गला पद्मश्री जितेंद्र हरिपाल करो संबलपुर पाखरे थिबा घर को जदि आमे देखिबा गोटिए लोकर आखिरे लुह आसी जीव। जितेंद्र हरिपाल को घरर चित्र कौन आम स्क्रीन रे एबे देखा जाउछि। गीत गाइथिले भंगा घरे चकाजन भंगा घरर 11 परिवार र सदस्य वर्षा खरा भितरे गत 20 दिन हला आज को बोध हुए 20 दिन हम आमे कैमेरा रे जितेंद्र हरिपाल को कथा को तांको परिवार रो समस्या को तांको घर रो अवस्था को आपण मान को सामना रे उपस्थापित करिचु। उपस्थापित करिवार उद्देश्य होची जो व्यक्ति ए जाति को एक परिचय को एक नुआ मोड़ को नेला समग्र विश्व रे संबलपुरी भाषा को आमर अनन्य परंपरा को विश्व आगरे उपस्थापित करिला। जदि तांकर आर्थिक स्थिति एते खराब अछि सेई समय रे कौन पाई प्रशासन हो बा समाज हो किछि जरूरी नहीं सरकार सब करिवे सरकार को दोष दे देले दायित्व सरी जीवो कहीं की सरकार करिले नहीं ये मध्य सठिक जुक्ति हबो नहीं सठिक कथा हबो नहीं। हाँ सरकार रो प्रशासन रो दायित्व अछि जितेंद्र हरिपाल को साक्षात करिथिला प्रशासन वर्षा सरु सरु प्रशासन कहीं की दायित्व पालन करिला नहीं ये उत्तर दायित्व प्रशासन पाखरे अछि। किंतु ता सहित समाजर भी एक दायित्व अछि जदि जितेंद्र हरिपाल एई घरे रहउचंती समाज रे पैसा रोजगार करथिबा लोकर कोन कमी अछि। आम ओडिशा रे शिल्प संस्था मानंक पाखरे अर्थर कोन एते अभाव अछि जे ओडिया जाति को एक नुआ परिचय दे पारिथिबा व्यक्ति जदि एई भली दुर्दिन रे अछि ताकु सहायतार हात बढ़ा जाई पारिबो ना नाही। हाँ विभूति बाबू वीडियो कॉन्फ्रेंसिंग माध्यम रे अछंती विभूति बाबू कोंत साउंड दियो आगे विभूति बाबू कोंत हेलो सर नमस्ते नमस्कार सर नमस्ते नमस्कार कौन तो आ गया दर्शक बंधु जो कथा मु आलोचना करूथिले गत सप्ताह रे आउ गोटे बड़ घटना होउछि बड़ घटना एमिति ओडिशा सरकार जो विश्वविद्यालय मानकु परिचालनार जो नियम अछि एक ऑर्डिनेंस माध्यम रे से नियम को परिवर्तन करिछन्ति। परिवर्तन करिकि विश्वविद्यालय मानकु चलेबार अधिकार को
स्वायत्तता वाइस चांसलर हाथ में बा चांसलर बा गवर्नर हाथ हाथ में ताकु गौण करिकि ओडिशा सरकार उच्च शिक्षा विभाग अधिक दायित्व हाथ को नहीं भिसी को अपॉइंटमेंटा केमिति हम आरो इंडिपेंडेंट सर्च कमिटी करिबो ना सरकार को द्वारा निजुक्त व्यक्ति करिबे वाइस चांसलर को माने पाठ पढ़ेबे विश्वविद्यालय पिला माननकु गवेषणा चलेबे एई माननकर भूमिका गौण करिकि वाइस चांसलरकर रिक्रूटमेंटर अधिकार ओडिशा पब्लिक सर्विस कमिशन हातरे देइचंती सिंडिकेट जीए विश्वविद्यालय को चलेबार एक प्रमुख भूमिका एक डिबेट करिबार बॉडी ताकु भांगी दिया जाइछि मोटा मोटी उच्च शिक्षार जो स्वायत्तता शिक्षा को शिक्षायतन को विश्वविद्यालय स्कूल नुहे बा कॉलेज नुहे विश्वविद्यालय होउछि एमिति गोटिए जगा जोठी स्वायत्तता रहिबो जोठी स्वाधीनता रहिबो सेठी रिसर्च करिबा पई नुआ नुआ कथा चिंता करिबा पई सेठी रास्ता तयारी हबो किंतु जेतबळे समग्र विश्व रे विश्वविद्यालय मानंकु स्वायत्तता दुआ दिया गले नुआ नुआ चिंता बाहरिबो रिसर्च रो नुआ नुआ दिगो बाहरिबो सरकार व्यवस्था भितरे बांधी है कि शिक्षायतन माने रहिबे नहीं ये व्यवस्था भलो बोली कुहा जाए आउ तार सुफल मिले बोली कुहा जाए किंतु राज्य सरकार ये नियमर परिवर्तन आनिचंती एबे 70 वर्ष 75 वर्ष 80 वर्ष जो पुरुणा वाइस चांसलर माने अछंती शिक्षाविद माने अछंती प्रोफेसर माने अछंती से माने यहा विरुद्ध रे स्वर उठैचंती ए प्रसंग को आमे गुरुत्वर सहित नेइचु आउ लोकमानक सामनारे उपस्थापित करिबा पई प्रचेष्टा करिचु उद्देश्य होउची ओडिसारो मूल संबल हला साधारण घरर पिलार मेधा शक्ति गोटिए पटे गुजरात थाई पारे गोटिए पटे महाराष्ट्र थाई पारे कर्नाटक थाई पारे जो माने भौतिक दृष्टि रु आर्थिक दृष्टि रु बहुत आगरे किंतु ओडिशा रो आर्थिक प्रगति दृष्टि रु ओडिशा पछरे थाई पारे किंतु ओडिया पिला माननकर बुद्धि ओडिया पिला माननकर विचार करिवार गुण भारतर सबुठु आर्थिक दृष्टि रु आगुआ राज्य माननक थारु भी आगुआ कारण ओडिशार मूल संबल ओडिशार भौतिक प्रगति नुहे ओडिया पिला माननकर बौद्धिक शक्ति ओडिशार मूल संबल ये जो बौद्धिक शक्ति को विकास गोटे रेगुलेटेड सरकारी कंट्रोल व्यवस्था माध्यम रे हबो ना विश्वविद्यालय मानको स्वायत्तता माध्यम रे हबो जदि आईएएस माने ऑफिसर माने सरकार को द्वारा निजुक्त व्यक्ति माने जदि व्यवस्था को चलेबे से माने जणे शिक्षाविद्र दृष्टिभंगी छात्रर आवश्यकता को बुझेबा आउ गोटिए जेनरेशन दुई जेनरेशन चार जेनरेशन आगो को चिंता करिबा ये काम आमर बाबू माने करिबे आईएएस माने करिबे ना आमर ओडिशा को बुझुथिबा ओडिशा को पढ़िथिबा व्यक्ति माने करिबे तार द्वंद्व एबे तयारी हेछि केंदुझर रु दुष्मंत बाबू फोन ने अछंती दुष्मंत बाबू कोंथ दुष्मंत बाबू कोंथ हेलो सर नमस्कार नमस्कार सर मु जामजुडी जीपी हरचंद्र ब्लॉक रो केंदुझर रु आज्ञा सर आमर एठार देखो कोविड 19 समय रे केंद्र सरकार को योजना रो जो एनआरएस माध्यम रे काम दिया गला एडी सेमिति किसी काम लोक माध्यम रे कि मशीन द्वारा भी एमती हेनी काम किते लख लख टंका रो टंका हरिल्ट करचंदी ओ शासक दल रे नेता माने सामने ताकर निजस्व संपत्ति बढाइचंदी
ମୋର 1920 ଆଉ କୋଭିଡ 19 ସମୟରେ କି 1 କୋଟିର ଏନର୍ଜି ସ ଦୁର୍ନୀତି ହେଇଛି ବର୍ତ୍ତମାନ ସୁଦ୍ଧା ଆଜ୍ଞା ତ ତାର ତଦନ୍ତ ସାପେକ୍ଷ ଆପଣଙ୍କର ମିଡିଆ ମାଧ୍ୟମରେ ଗଲେ ଆମେ ପୁରା ସହଯୋଗ କରିବୁ ଆଜ୍ଞା ନିଶ୍ଚିତ ଦୁଷ୍ମନ୍ତ ବାବୁ ଯେତେବେଳେ କରୋନା ମହାବିପତ୍ତି ଆସିଛି ଲୋକମାନଙ୍କର ଜୀବନ ଜୀବିକା ବିପନ୍ନ ହେଇଛି ଏଇ ବିପନ୍ନ ଜୀବନ ଜୀବିକା ବଞ୍ଚାଇବା ପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆର୍ଥିକ ବ୍ୟବସ୍ଥା କରିଛନ୍ତି ରୋଜଗାର ଲୋକମାନଙ୍କ ପାଖରେ ପହଞ୍ଚୁ କେନ୍ଦୁଝର ଅଞ୍ଚଳରେ ତ ପଳାୟନର ବଡ଼ ସମସ୍ୟା ନାହିଁ ଇଏ ଖଣି ଖାଦାର ଭରା ଅଞ୍ଚଳ କିନ୍ତୁ ଆପଣ ଗଞ୍ଜାମ ଆଡ଼କୁ ଦେଖନ୍ତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଅନ୍ୟ ରାଜ୍ୟରୁ ପ୍ରବାସୀମାନେ ଫେରି ଆସିଲେ ଆଶା କରାଯାଉଥିଲା ସରକାରୀ ଯୋଜନାରେ କାମ ପାଇବେ ରୋଜଗାର କରିଲେ ଏଠି ରହିଯିବେ ବାହାରକୁ ଯିବେନି ଇଏ ଓଡ଼ିଶାରେ ବଡ଼ ସମସ୍ୟା ଭାବରେ ମୁଣ୍ଡ ଟେକିଛି କେଉଁଝର ଅଞ୍ଚଳରେ ଲୋକମାନେ କାମ ପାଉନାହାନ୍ତି ରୋଜଗାର ପାଉନାହାନ୍ତି ଘରେ କଷ୍ଟରେ ଅଛନ୍ତି ଗଞ୍ଜାମ ଭଳିଆ ଜିଲ୍ଲାରେ କାମ ପାଉନାହାନ୍ତି ଛଟପଟ ହେଉଛନ୍ତି ବାଧ୍ୟ ହୋଇକି ପୁଣି ସୁରଟ ଫେରି ଯାଉଛନ୍ତି ଯେଉଁ ପଇସା ଲୋକମାନଙ୍କୁ କାମ କରିକି ମିଳିବା କଥା ତାଙ୍କୁ ମିଳୁନି ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ଆପଣଙ୍କ ଅଞ୍ଚଳର ମୁଁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆପଣଙ୍କ ସହିତ ଯୋଗାଯୋଗ କରିକି ଆମେ ଉଠାଇବୁ ଏବଂ ସ୍ଥାନୀୟ ପ୍ରଶାସନକୁ ତାଙ୍କର ପ୍ରତିକ୍ରିୟା ମାଗିବୁ ଆ ମାଧ୍ୟମରେ ଆମେ ଯେଉଁ ଲୋକମାନଙ୍କର ସମସ୍ୟା ଆପଣ ଉଠାଉଛନ୍ତି ଆପଣ ତ ପ୍ରତୀକାତ୍ମକ କଥା ଉଠାଇଛନ୍ତି ସାରା ଓଡ଼ିଶାରେ ସବୁ ବ୍ଲକରେ ସବୁ ପଞ୍ଚାୟତରେ ଏ ସମସ୍ୟା ଅଛି ଏ ସମସ୍ୟା ପ୍ରତି ଏ ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିବୁ ରାଜୁବାବୁ ବାସୁଦେବପୁରରୁ ରାଜୁବାବୁ କୁହନ୍ତୁ ଆଜ୍ଞା ସାର୍ ସାର୍ ନମସ୍କାର ସାର୍ ନମସ୍କାର ସାର୍ ମୁଁ ଉତ୍ତରଦାୟୀ କାର୍ଯ୍ୟକ୍ରମ ଗୋଟେ ମାସ ତଳେ ଆପଣଙ୍କୁ ଫୋନ କରିଥିଲି ବାସୁଦେବପୁରରୁ ତ ଆପଣଙ୍କୁ କହିଥିଲି ଯେ ଅଞ୍ଚଳର କିଛି ସାମାଜିକ ସଂଗଠନ ଅଛନ୍ତି ଗୋଟେ ସଂଗଠନ ତାର କିଛି ଭିଜୁଆଲ ଦେଖିବା ପାଇଁ ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ପାଇଁ ବଡ ନୁହେଁ ଖେଳ କି ରାଜନୈତିକ ବିଷୟ ଯଦି କୌଣସି ସାମାଜିକ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି ତାହେଲେ ନିଶ୍ଚିତ ଦେଖେଇବେ ଆଉ ମଧ୍ୟ ମୁଁ ଅନୁରୋଧ କରିଥିଲି ଯେ ଆପଣଙ୍କ ଏଇ ଉତ୍ତରଦାୟୀ କାର୍ଯ୍ୟକ୍ରମ ଫୋନ କରିଛି ବୋଲି ନ କହିବା ପାଇଁ ସମ୍ମାନର ହାନି ଆସିଲା ଆପଣ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ମାସେ ବିତି ଯାଇଥିଲେ ମଧ୍ୟ ଆପଣ ସେଇ ନ୍ୟୁଜ୍ ଟିକି ଦେଖେଇ ନାହାନ୍ତି ମୁଁ ଦେଖିବାକୁ ପାଉନି ସେଥିପାଇଁ ମୁଁ ଫୋନ କରିଥିଲି ଆଜ୍ଞା ନା ନା ନିଶ୍ଚିତ ଭାବରେ ଦେଖନ୍ତୁ ଏବେ କରୋନାର ସମୟ ଚାଲିଛି ଆମେ ଆପଣଙ୍କ ମାଧ୍ୟମରେ ମୁଁ ଅର୍ଗସର ଦର୍ଶକମାନଙ୍କୁ କହିବାକୁ ଚାହୁଁଛି ମୋଟାମୋଟି ସରକାରଙ୍କର ନିୟମ ଆଉ ସମସ୍ୟା ଆକୁ ଦେଖିକି ଆମର ଅର୍ଗସର ଅଫିସ୍ ମୋଟାମୋଟି ଏକ ତୃତୀୟାଂଶରୁ କମ୍ କର୍ମଚାରୀରେ ଚାଲୁଛି ତା ଭିତରେ ସମସ୍ୟା ତ ଅଛି ମୁଁ ପ୍ରତିଶ୍ରୁତି ଦେଇଛି ମୁଁ ପ୍ରତିଶ୍ରୁତି ପାଳନ କରିବା ପାଇଁ ମଧ୍ୟ ବଚନବଦ୍ଧ ଆପଣ କହିଥିଲେ ମୋର ବିଲକୁଲ ମନେ ଅଛି ଉତ୍ତରଦାୟୀରେ ଫୋନ କରିଥିଲୁ ବୋଲି ଇଏ କହିଲେ ସମ୍ମାନ ହାନି ଘଟୁଛି ଦେଖେଇବେ ନାହିଁ ତାକୁ ମଧ୍ୟ ମୋର ବିଲକୁଲ ମନେ ଅଛି କିନ୍ତୁ ଯେଉଁ ସମସ୍ୟା କରୋନା ନେଇକି ଅଛି କିଛି ବଡ଼ ଖବର ଆସିଲା ବେଳେ ଘଟଣା ଦୁର୍ଘଟଣାକୁ ତ ଛାଡ଼ି ହେବନି କିନ୍ତୁ କିଛି ପ୍ରସଙ୍ଗ ଅଛି ଆମେ ଇଏ ଲମ୍ବା ସମୟ ରହିବ କିନ୍ତୁ ନିଶ୍ଚିତ ଭାବରେ ଆମେ ଆମ ଫୋରମରେ ଆକୁ ଦେଖେଇବୁ ଇଏ ପ୍ରସଙ୍ଗ ଆମର ମନେ ଅଛି ଆଉ ନିଶ୍ଚିତ ଭାବରେ ଦେଖେଇବୁ ମୟୂରଭଞ୍ଜରୁ ସୁଶାନ୍ତ ବାବୁ ଅଛି ନ୍ୟୁଜକୁ ପ୍ରଥମେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ କାରଣ ସବୁବେଳେ ସତ୍ୟ ପଥରେ ସେ ଆଗେଇ ଆସିଛନ୍ତି ଆଉ ମୋର ଗୋଟେ ସାର୍ ପ୍ରଶ୍ନ ଥିଲା ହ୍ୟାଲୋ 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 ହଁ କୁହନ୍ତୁ ଆଜ୍ଞା ସବୁ କୁହନ୍ତୁ ହଁ ଯେ ଆମର ମୟୂରଭଞ୍ଜର ବର୍ଷେଇ ବ୍ଲକ ଅଧୀନ ପାଉଁଶିଆ ପଞ୍ଚାୟତର ଯୋଉ ପତ୍ରାପଦାରେ ରାସ୍ତା କାମରେ ଯୋଉ ଜେଇ ଡାକ୍ତର ନାୟକ ଗୋଟେ ସାଧାରଣ ଜନତା ଯାଇକି ପଚାରିବାରୁ ତାଙ୍କୁ ଯୋଉ ମାଡ ମାରିକି ମୋବାଇଲ ଛଡେଇଥିଲେ ସେଟା ଆପଣଙ୍କ ନ୍ୟୁଜ ମାଧ୍ୟମରେ ଯୋଉ ଭାଇରାଲ କରାହେଇଥିଲା 27 ଅଗଷ୍ଟରେ ଲାଇଭ କାଷ୍ଟ କରାହେଇଥିଲା 3ଟାରେ ପୁଣି ରାତି ରକ୍ଷକ ମାଧ୍ୟମରେ ତାକୁ କରାହେଇଥିଲା ଫିର୍ ବି ଏପର୍ଯ୍ୟନ୍ତ କିଛି ତାହାଙ୍କ ଏଗନେଷ୍ଟରେ ଆକ୍ସନ ନାହିଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ 5G ସରକାର କିମ୍ବା ମୋ ସରକାର ମାଧ୍ୟମରେ ଯୋଉ
ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ସରକାର ଆଗେଇ ଆସୁଛନ୍ତି ତାହାର ମାନେ ଆମେ ଜାଣିବୁ କେମିତି କୋଉ ଟାଇପର ମାନେ ସରକାର ଆମ ପାଇଁ ଇଏ କରୁଛନ୍ତି କାରଣ ନିଶ୍ଚିତ ଭାବରେ ସୁଶାନ୍ତ ବାବୁ ଆପଣ ଏଇ ଯୋଉ ଘଟଣାକୁ ବାରମ୍ବାର ଉଠାଉଛନ୍ତି ଆମେ ଏ ପ୍ରସଙ୍ଗକୁ ଦେଖେଇଛୁ ଇଏ ଜେଇ ଇଏ ହେଲେ ନିଶ୍ଚିତ ଭାବରେ ଆମ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଇଏ ଜଣେ ବେତନଭୋଗୀ ବ୍ୟକ୍ତି ଆଙ୍କର କାମ ହେଉଛି ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ କାମକୁ କରିବା ଆଉ ଲୋକମାନେ ଯଦି ପ୍ରଶ୍ନ ପଚାରିବେ ତାର ଉତ୍ତର ବି ତାଙ୍କୁ ଦେବାକୁ ପଡ଼ିବ ଯଦି ସାଧାରଣ ଲୋକ କିଏ ପଚାରିଲା ତାଙ୍କୁ ଯଦି ଜେଇ ମାଡ଼ ମାରିଛନ୍ତି ଇଏ କ୍ରିମିନାଲ ଅଫେନ୍ସ ତାଙ୍କ ବିରୁଦ୍ଧରେ ଦଣ୍ଡବିଧାନ ଜରୁରୀ ସରକାର କହିଛନ୍ତି 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାରର ଅଙ୍ଗ ଯେଉଁ ବ୍ୟକ୍ତି ଜଣଙ୍କ ମାଡ଼ ଖାଇଛନ୍ତି ସିଏ କ'ଣ ସରକାରଙ୍କର ମୋ ପରିବାର ଭିତରେ ଆସୁନାହାନ୍ତି କି ଆପଣ ସଠିକ୍ ଭାବରେ ଉଠାଇଛନ୍ତି ନିଶ୍ଚିତ ଭାବରେ ସରକାର ଏ ପ୍ରସଙ୍ଗକୁ ବିଚାର କରିବା ଉଚିତ ସ୍ଥାନୀୟ ପ୍ରଶାସନ ଆହୁରି ଗୁରୁତ୍ୱପୂର୍ଣ୍ଣ ଭାବରେ ଏ ବିଷୟକୁ ନେବା ଉଚିତ ଏ କଥା ଭାବିବା ଉଚିତ ନୁହେଁ ଯେ ଦୀର୍ଘ ଦିନ ହେଲା ମାରିଥିଲୁ ଲୋକ ଭୁଲିଯିବେ ପବ୍ଲିକ ମେମୋରି ସର୍ଟ ତେଣୁ ଆମେ ବଞ୍ଚି ଯାଇପାରିବୁ ଦର୍ଶକ ବନ୍ଧୁ ମୁଁ ପ୍ରତିଶ୍ରୁତି ଦେଉଛି ଏଇ ଯେଉଁ ପ୍ରସଙ୍ଗ ମୟୂରଭଞ୍ଜରୁ ଆସୁଛି ଆକୁ ଆଉ ଥରେ ଉଠାଇବୁ ସ୍ଥାନୀୟ ପ୍ରଶାସନକୁ ଜବାବ ତଲବ କରିବୁ କାରଣ ସାଧାରଣ ଲୋକର ଯେତେବେଳେ ସ୍ୱାଭିମାନକୁ ଆଘାତ କରାଯାଏ ସେ ପ୍ରସଙ୍ଗକୁ ଉଠାଇବା ପାଇଁ ପଡ଼େ ଆଉ ମୁଁ ପ୍ରତିଶ୍ରୁତି ଦେଉଛି ଆଉ ଥରେ ସେ ପ୍ରସଙ୍ଗକୁ ଉଠାଇବୁ ସ୍ଥାନୀୟ ପ୍ରଶାସନଠୁ ଲୋକମାନଙ୍କ ତରଫରୁ ଜବାବ ତଲବ କରିବୁ ଚାନ୍ଦବାଲିରୁ ସତ୍ୟାନନ୍ଦ ତରାଇ ବାବୁ ଅଛନ୍ତି ସତ୍ୟାନନ୍ଦ ବାବୁ ହ୍ୟାଲୋ ସାର୍ ନମସ୍କାର ଆଜ୍ଞା ନମସ୍କାର ସାର୍ ମୁଁ ସଦାନନ୍ଦ ତରାଇ କହୁଥିଲି ଆଜ୍ଞା ଆଜ୍ଞା କୁହନ୍ତୁ ସାର୍ ମୁଁ ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର କହୁଥିଲି ଆଜ୍ଞା ସାର୍ ଆମ ଗୋଟେ ରାସ୍ତା ଅଛି ଷଣ୍ଢଗଡ ରାସ୍ତା ଯିଏକି 2008-09 ହେଇଥିଲା ଆଜ୍ଞା ହ୍ୟାଲୋ ସାର୍ ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନର କିଛି ନଜର ପଡ଼ୁନି କି ଦୃଷ୍ଟି ପଡ଼ୁନି ଯାହାଫଳରେ କି ଗୋଟେ ଏମର୍ଜେନ୍ସି ଫଳରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡି ଆସିପାରୁନାହିଁ ଭିତରକୁ ଆଉ ଦୁଇରେ ପିଲାମାନେ ସ୍କୁଲ କିମ୍ବା କଲେଜ ଯାଇପାରୁନାହାନ୍ତି ବହୁତ ବାଧା ବିଘ୍ନର ଶିକାର ହେଉଛନ୍ତି ନିଶ୍ଚିତ ଭାବରେ ଲୋକମାନଙ୍କୁ ସର୍ବନିମ୍ନ ଆବଶ୍ୟକତା ପହଞ୍ଚାଇବା ସରକାରଙ୍କର ଦାୟିତ୍ୱ ରାସ୍ତା ପହଞ୍ଚିବ ପିଇବା ପାଣି ପହଞ୍ଚିବ ଡାକ୍ତରଖାନା ହେବ ବିଜୁଳି ପହଞ୍ଚିବ ଇଏ ମୌଳିକ ଆବଶ୍ୟକତା ପହଞ୍ଚାଇବା ତ ସରକାରଙ୍କର ଦାୟିତ୍ୱ ଯଦି ପହଞ୍ଚି ନାହିଁ ଆପଣ କହୁଛନ୍ତି ରାସ୍ତା ପହଞ୍ଚୁନାହିଁ ଆମ୍ବୁଲାନ୍ସ ଯାଇପାରୁନାହିଁ ଓଡ଼ିଶାରେ ଅନେକବାର ଚିତ୍ର ଦେଖିବାକୁ ପଡ଼ୁଛି ଆମ୍ବୁଲାନ୍ସ ନ ପହଞ୍ଚିବା କାରଣରୁ ରୋଗୀମାନଙ୍କୁ କାନ୍ଧରେ ବୋହିକି ନେବା ପାଇଁ ପଡ଼ୁଛି ପ୍ରସୂତି ମହିଳାମାନଙ୍କୁ ବେତା ଟୋକେଇରେ କାନ୍ଧରେ ଭାରା କରି ନେବାକୁ ପଡ଼ୁଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆଉ ଆପଣଙ୍କ ଅଞ୍ଚଳରେ ଯଦି ରାସ୍ତା କାରଣରୁ ଏ ସମସ୍ୟା ହେଉଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ବିତର୍କିତ କରାଯିବା ଦରକାର ମୋତେ ଲାଗୁନି ଅର୍ଥର ଅଭାବ ଯୋଗୁଁ ପଇସାର ଅଭାବ ଯୋଗୁଁ ହେଉନି ଗୋଟେ ଇଚ୍ଛାଶକ୍ତିର ଆବଶ୍ୟକତା ଥାଏ ରାଜନୈତିକ ଇଚ୍ଛାଶକ୍ତି ଆଉ ପ୍ରଶାସନିକ କଳର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଯଦି ଇଚ୍ଛାଶକ୍ତି ଦୁଇଟା ନ ରହିବ ତାହେଲେ ଆପଣମାନେ ଯେଉଁ ହଇରାଣ ହେଉଛନ୍ତି ସେଭଳିଆ ବହୁତ ହଇରାଣ ହେଉଥିବେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଜନପ୍ରତିନିଧିମାନଙ୍କ ପାଖରେ ଚାପ ତିଆରି କରନ୍ତୁ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆମେ ମଧ୍ୟ ଏ ପ୍ରସଙ୍ଗ ଉଠାଇବୁ ନିତ୍ୟାନନ୍ଦ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ନିତ୍ୟାନନ୍ଦ ବାବୁ କୁହନ୍ତୁ ନମସ୍କାର ସାର୍ ନମସ୍କାର ନିତ୍ୟାନନ୍ଦ ବାବୁ କୁହନ୍ତୁ ମୁଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରୁ କହୁଥିଲି ସାର୍ ମୁଁ ବାରମ୍ବାର ଗଣ ଏଇ ଅର୍ଗସ ମାଧ୍ୟମରେ ମୁଁ ବହୁତ କିଛି ସମସ୍ୟାକୁ ନେଇ ଚାନ୍ଦବାଲି ସମସ୍ୟାକୁ ନେଇ ମୁଁ ଉଠେଇଛି ପ୍ରଶ୍ନ
ଯାହାକି ମୋର ତିନି ତିନିଟି ପ୍ରଶ୍ନର ଅର୍ଗସ ଯାହାକି ନ୍ୟୁଜ କରିଲା ପରେ ଗୋଟିଏ ତିନିଟି ସମାଧାନର ନ୍ୟୁଜ କରିଛି ଏବଂ ଯୋଉ ନୂଆ ଗାଁ ଯୋଉ ନଳଗହରିଆ ପଞ୍ଚାୟତ ନୂଆ ଗାଁର ସମସ୍ୟା ଯୋଉ ରାସ୍ତାର ସମସ୍ୟା ଥିଲା ସେ ସମାଧାନ ହେଇଯାଇଛି ଯାହାଫଳରେ ବି ଅର୍ଗସ ଟିଭି ମୁଁ ଧନ୍ୟବାଦ ଦଉଛି ଏବଂ ବାଂଶଡା ପୋଲ ବି କରିଛି ଆଜି ଏକ ନୂଆ ପ୍ରଶ୍ନ ନେଇ ମୁଁ ଅର୍ଗସ ଟିଭିକୁ ଆସୁଛି ଏବଂ ଅର୍ଗସ ଟିଭି ଧନ୍ୟବାଦ ଦଉଛି ଯାହାକି ମୋ କଥାର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ କରିଥିବାରୁ ଏବଂ ମୁଁ ଆଜି ଏକ ପ୍ରଶ୍ନ ନେଇକି ଆସୁଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆ ଗାଁ ପଞ୍ଚାୟତ ନୂଆ ଗାଁ ପଞ୍ଚାୟତ ପଛରେ ଯୋଉ ଶବ ଦାହ କରିବା ପାଇଁ ଯୋଉ ଯୋଉ ଗୃହ ନିର୍ମାଣ କରାଯାଇଥିଲା ଏପର୍ଯ୍ୟନ୍ତ ତିନି ଚାରି ବର୍ଷ ହେଇଗଲା ଏପର୍ଯ୍ୟନ୍ତ କୌଣସି ଭାବେ ଗୃହ ନିର୍ମାଣ ହେଇପାରିଲା ନାହିଁ ଯୋଉଟା କି ଆଜିକା ରାଜନୀତି ସ୍ତରରେ କୁହାଯାଉଥିବା ଯୋଉ ବୁଲାଉଥିବା ବିଜେଡି ଦଳ ତାକୁ ବିଭିନ୍ନ ସ୍ଥାନରେ ଯୋଉ ମା ଗାଁକୁ କାମ ମାକୁ ସମ୍ମାନ ଯୋଉଭଳି ଭାବେ କହୁଛି ସେଟା କୌଣସି ପକ୍ଷ ନୂଆ ଗାଁ ପଞ୍ଚାୟତ ଦେଖିବାକୁ ମିଳିନି ଏବଂ ତିନି ବର୍ଷ ଧରି ଶବ ଦାହ ମାନେ ପଦାରେ କରାଯାଉଛି ବିଭିନ୍ନ ସ୍ଥାନରେ ଯୋଉ ସ୍ୱଚ୍ଛ ଭାରତ ଅଭିଯାନ ଯୋଉ କରାଯାଇଛି ତାର ବି କୌଣସି ଦେଖିବାକୁ ମିଳୁନି କୌଣସି ଭାବେ ବି ଗୋଟେ ବହୁତ ବଡ ଦୁଃଖ ଆଉ ପରିତ୍ୟାଗର କଥା ହଉଛି ଏଇଟା ହଉଛି ଦୟାକରି ଯଦି ଏହାକୁ ଯଦି ଅର୍ଗସ ଟିଭି ମାଧ୍ୟମରେ ଦେଖାଯାଆନ୍ତା ଯଦି ନୂଆଗାଁ ଶବ ନୂଆଗାଁ ପଞ୍ଚାୟତ ଅଫିସ ପଛରେ ଯୋଉ ଶବଦା ଯୋଉ ଗୃହ ନିର୍ମାଣ ତିନି ବର୍ଷ ଧରି ରହିଯାଇଛି ତା ନିର୍ମାଣ କେମିତି କରାଯିବ ଆଉ କଣ କେମିତି ହବ ସେଟା ଯଦି ଅର୍ଗସ ଟିଭି ମାଧ୍ୟମରେ ଯଦି ଏହା ପ୍ରସାରିତ କରାଯାଆନ୍ତା ମୁଁ ଖୁସି ହୁଅନ୍ତି ଏବଂ ନିତ୍ୟାନନ୍ଦ ବାବୁ ଆମେ ଅଛୁ ତ ଆପଣଙ୍କ କଥା ଶୁଣିବା ପାଇଁ ଆମେ ଅଛୁ ଆପଣ ଯାହା କହିବେ ସେଇ ଅନୁସାରେ କାମ କରିବା ପାଇଁ ଆପଣ କହିଲେ ଆପଣ ପୂର୍ବରୁ କହିଥିବା ବିଷୟ ଯେଉଁ ଆମେ ଦେଖେଇଥିଲୁ ତାର ସମାଧାନ ବାହାରିଛି ନିତ୍ୟାନନ୍ଦ ବାବୁ ଆମର କାମ ତ କେବଳ ଦେଖେଇବା କିନ୍ତୁ ମୁଁ ଧନ୍ୟବାଦ ଦେବି ସେ ପ୍ରଶାସନିକ ଅଧିକାରୀମାନଙ୍କୁ ଲୋକ ସମସ୍ୟାକୁ ଉଠାଗଲେ ତାକୁ ସମାଧାନ କରିବା ପାଇଁ ସେମାନେ ଆଗକୁ ଆସିଛନ୍ତି ନିତ୍ୟାନନ୍ଦ ବାବୁ ଗୋଟିଏ କଥା ମନେ ରଖନ୍ତୁ ଗଣତନ୍ତ୍ରରେ ସବୁଠୁ ବଡ଼ ଶକ୍ତି ହେଲା ଲୋକଙ୍କ ସ୍ୱର ଆପଣ ଏ ପ୍ରସଙ୍ଗକୁ ଉଠାଉଛନ୍ତି ଗଣମାଧ୍ୟମ ଆପଣଙ୍କ ସ୍ୱରକୁ କେବଳ ବଳ ଦେଉଛି ଆମେ ଆପଣଙ୍କ ସ୍ୱରକୁ ଶକ୍ତି ପ୍ରଦାନ କରୁଛୁ ଆଉ ଯେତେବେଳେ ଗଣତନ୍ତ୍ରରେ ଗୋଟିଏ ସ୍ୱର ଦୁଇଟି ସ୍ୱର ତିନିଟି ସ୍ୱର ଯେତେବେଳେ ପ୍ରତିବିମ୍ବ ତିଆରି କରେ ଶବ୍ଦର ଯେତେବେଳେ ଚିତ୍କାରର ସେତେବେଳେ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ସେମାନେ ଯଦି ବୁଝିକି କରିଦେଲେ ବହୁତ ଭଲ କଥା ନହେଲେ ଆହୁରି ବଡ଼ ଶବ୍ଦ ତିଆରି ହେବ ଚାପ ତିଆରି ହେବ ଚାପ ଆଗରେ ଗଣତନ୍ତ୍ରରେ ସରକାରକୁ ପ୍ରଶାସନକୁ ମୁଣ୍ଡ ନୁଆଇବାକୁ ପଡ଼େ ଆପଣଙ୍କୁ ଧନ୍ୟବାଦ ଦେଉଛି ଆମ ଫୋରମରେ ଆପଣ ବାରମ୍ବାର ଆସୁଛନ୍ତି ଆପଣଙ୍କ କଥାକୁ ଆମେ ଉଠାଉଛୁ ଆପଣ ସାଟିସ୍ଫ୍ୟାକ୍ସନ୍ ବ୍ୟକ୍ତ କରୁଛନ୍ତି ଇଏ ତ ଆମର ଦାୟିତ୍ୱ ଆମେ ଗୋଟିଏ ପ୍ରସଙ୍ଗ ଦେଖେଇଲେ ତାର ସମାଧାନ ହେଇଗଲେ ଆମକୁ କ୍ରେଡିଟ୍ ଦରକାର ନାହିଁ ଗଣମାଧ୍ୟମ ତ ଅଛି ଏଇଥିପାଇଁ ଆପଣଙ୍କ ସମସ୍ୟାକୁ ଉଠାଇବା ପାଇଁ ନିଶ୍ଚିତ ଭାବରେ ଆପଣ ଜଣେ ଯୁବକ ଭାବରେ ବାରମ୍ବାର ସମସ୍ୟାକୁ ଉଠାଉଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଅନ୍ତର୍ଜାମ ବାବୁ ପରଜାଙ୍ଗରୁ ଅନ୍ତର୍ଜାମ ବାବୁ କୁହନ୍ତୁ ନମସ୍କାର ସାର୍ ନମସ୍କାର ସାର୍ ଆମର ଏଇଠି ଅସୁବିଧା ବୋଲେ କହିବାକୁ ଗଲେ ଆମର ରାସ୍ତାର ବହୁତ ବଡ ଅସୁବିଧା ତାପରେ କି ଲୋକ ଛୋଟ ଛୋଟ ପିଲାମାନେ ବି ଚାଲିକି ଯିବା ପାଇଁ ସ୍କୁଲକୁ ବି ଯାଇପାରୁନାହାନ୍ତି ଏଠି ଆଜ୍ଞା ଆମର ହଉଛି ବି ଆମର ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ଘର ପାଖରୁ ମାତ୍ର ଗୋଟାଏ କିଲୋମିଟର କି ଦେଢ କିଲୋମିଟର ଭିତରେ ଆମର ଗାଁଟା ଛୋଟ ବସ୍ତିଟା ଆଜ୍ଞା ଆଜ୍ଞା ତ ଏଠିକି ଯେତେ ବି ଆପ୍ଲିକେସନ ବ୍ଲକ ୱାଇଜ ହଉ କି ଆପଣ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କୁ ଦେଖା କରି କହିଲେଣି କେବେ ଯେତେ ଥର କହିଲେ ବି ସେ ଆଜ୍ଞା ଶୁଣିବାର ନାହିଁ କହୁଛନ୍ତି କି ଆଜ୍ଞା ଥିଲେ ଟ୍ରାନ୍ସପୋର୍ଟ ମିନିଷ୍ଟର ଏବେ ନାହାନ୍ତି ସାର୍ ସେ ଆମର ନୃସିଂହ ଚରଣ ସାହୁ ଆମର ବିଧାୟକ ଯିଏ ଆଗ ଇଏ ପୂର୍ବ ଥର ଥିଲେ ବର୍ତ୍ତମାନ ନାହାନ୍ତି ସାର୍ କିନ୍ତୁ ଯେତେ ଥର ବି ଆମେ ବିଧାୟକଙ୍କୁ ଦେଖିଛୁ ଯେତେ ଥରକୁ କି ଆମର ବ୍ଲକ ପ୍ରଶାସନ ହୁଅନ୍ତୁ କି ସରପଞ୍ଚ ମାନଙ୍କୁ କୁହାଯାଇଛି ସେ ସବୁ କିଛି ବି ସାର୍ ଖାତିର କରିନାହାନ୍ତି ଶୁଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ସାର୍ ସେଇ ଅବସ୍ଥା ଅଛି ଲୋକମାନେ ସାର୍ ଖାଲି ଯାଉଛନ୍ତି ବୁଢୀ ମାଉସୀ ମାନେ ବି ଯଦି ମେଡିକାଲ ଅନ୍ତର୍ଜାମ ବାବୁ ଆପଣଙ୍କର ଦାୟିତ୍ୱ ହଉଛି ଗଣତନ୍ତ୍ରରେ ଆପଣଙ୍କର ଅଧିକାର ହଉଛି ବିକାଶ ବିକାଶ ଆପଣଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଅର୍ଥର ଅଭାବ ନାହିଁ
ସରକାରଙ୍କର ବ୍ୟବସ୍ଥାରେ ଆପଣଙ୍କ ପାଖରେ ରାସ୍ତା ପହଞ୍ଚାଇବା ଆଉ ସର୍ବନିମ୍ନ ଆବଶ୍ୟକତା ପହଞ୍ଚାଇବା, ଇଏ ସରକାରଙ୍କର ଦାୟିତ୍ୱ। ଆଉ ଏଥିପାଇଁ ଅର୍ଥର ବହୁତ ଗୋଟେ ବଡ଼ ଅଭାବ ଅଛି ମୋତେ ଲାଗୁନାହିଁ, କିନ୍ତୁ ଆପଣଙ୍କୁ ଆପଣଙ୍କ ଅଧିକାର ପାଇଁ ସଂଘର୍ଷ କରିବା ପାଇଁ ପଡ଼ିବ। ସଂଘର୍ଷର ରାସ୍ତା ବଦଳିଲାଣି, କିଛି ଜରୁରୀ ନାହିଁ ରାଜରାସ୍ତାରେ ଆପଣଙ୍କୁ ଠିଆ ହେବା ପାଇଁ ପଡ଼ିବ। ଆପଣଙ୍କ ମୋବାଇଲର ଶକ୍ତିକୁ ଜଗାନ୍ତୁ। ଆମେ ସାମାଜିକ ଗଣମାଧ୍ୟମରେ ଗୋଟିଏ ଚ୍ୟାନେଲ ଭାବରେ ଏ ପ୍ରସଙ୍ଗକୁ ଉଠାଉଛୁ। ଆପଣ ଆପଣଙ୍କର ବନ୍ଧୁ ସ୍ୱଜନଙ୍କୁ ଲଗାନ୍ତୁ ଏକ ଆନ୍ଦୋଳନର ଅଙ୍ଗ ଭାବରେ। ଅର୍ଗସକୁ ଆଗରୁ ଆଗକୁ ଆପଣଙ୍କର କ୍ଲିକ୍ ଦ୍ୱାରା ବଢ଼େଇବା ପାଇଁ ତା'ର ଯେଉଁ ଇମ୍ପାକ୍ଟ ତିଆରି ହେବ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ୟାର ସମାଧାନ କରିବ। କେବଳ ଅର୍ଗସ ସବୁ ସମସ୍ୟାର ସମାଧାନ ମୁଁ କହୁନାହିଁ, ଆପଣଙ୍କ ମୋବାଇଲ ଯଦି ଉଠାଇବେ, ପ୍ରସଙ୍ଗକୁ ଆପଣ ବଳ ଦେବେ, ଏ ବଳ ଗଣତନ୍ତ୍ରରେ ଦମ ଦେଖାଇବାର କ୍ଷମତା ରଖୁଛି। ଆଉ ସିଧା ସିଧା ଆମେ ଆପଣଙ୍କ ସହିତ ଏଇଥିପାଇଁ କଥା ହେବାର ଇଚ୍ଛା ପ୍ରକାଶ କରୁଛୁ, ଏଇଥିପାଇଁ ଆମର ଆଜେଣ୍ଡା ଗୋଟିଏ, ଲୋକଙ୍କ ସମସ୍ୟାକୁ ଆମକୁ ଉଠାଇବା ପାଇଁ ପଡ଼ିବ ଏବଂ ଏ ସମସ୍ୟାକୁ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରସଙ୍ଗକୁ ଆଶା ଆଗାମୀ ସପ୍ତାହରେ ଆମେ ଉଠାଇବୁ। ପ୍ରିୟବ୍ରତ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ପ୍ରିୟବ୍ରତ ବାବୁ କୁହନ୍ତୁ। ହଁ ସାର୍ ନମସ୍କାର, ମୁଁ କାକଟପୁରରୁ କହୁଛି। ଆଜ୍ଞା, ଆମର କାକଟପୁରରେ ଯୋଉ ପ୍ରତିନିଧି। ଆଜ୍ଞା ବୋଧହୁଏ, ହଁ କୁହନ୍ତୁ କୁହନ୍ତୁ। ଏକ ଭାବରେ କାମ କରୁଛନ୍ତି, ଗତ କିଛି ଦିନ ହବ ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଧମକ ଦେବା ଏବଂ ରାଜନୈତିକ ଚାପ ପକେଇବା, ଏଥିରେ ଥିବା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ ଯାଏ ପୋଲିସର ନିଷ୍କ୍ରିୟତା କ'ଣ ପାଇଁ? ପୋଲିସ ସେମାନଙ୍କର ଅଧ୍ୟକ୍ଷଙ୍କର ଅଭିଯୋଗ ଅନୁସାରେ ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନି କ୍ରୀଡ଼ା ମନ୍ତ୍ରୀ ତୁଷାରିକାନ୍ତ ବେହେରାଙ୍କ ଏଗନେଷ୍ଟରେ? ତେଣୁକରି ଆପଣ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, କାକଟପୁର ପୋଲିସର ଯେଉଁ ନିଷ୍କ୍ରିୟତା ଚାଲିଛି, ଏହି ବାବଦରେ ଆପଣଙ୍କର କାର୍ଯ୍ୟକ୍ରମରେ ଟିକେ କିଛି ଯୋଗଦାନ କଲେ। ନିଶ୍ଚିତ ଭାବରେ ବିଶ୍ୱାଳ ବାବୁ, ଆପଣ ଗୋଟିଏ କଥା ନିଶ୍ଚିତ ରୁହନ୍ତୁ, ଏ ପ୍ରସଙ୍ଗକୁ ଆମେ ଉଠାଇଛୁ। ରିଟାୟାରମେଣ୍ଟ କେତେ ମାସ ଥିବା ଜଣେ ଶିକ୍ଷାବିତ୍କୁ ଗୋଟିଏ ପ୍ରମୁଖ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଧମକ ଦିଆଯାଉଛି, ବେଆଇନ ଭାବରେ ଚାକିରି ଦିଅ, ସିଏ ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ, ଜଣେ ବୁଢ଼ା ବ୍ୟକ୍ତିକୁ, ଜଣେ ଶିକ୍ଷାବିତ୍କୁ ଯେଉଁପରି ଭାବରେ ଧମକା ଗଲା ଆଉ ସେ ଯେଉଁପରି ଭାବରେ କାନ୍ଦିଲେ, ସିଏ ଠିକ୍ କହିଲେ ଭୁଲ କହିଲେ ସତ ଅଛି ବା ମିଛ ଅଛି, ଯେଉଁମାନଙ୍କ ନାଁ ନେଲେ ପୋଲିସର କାମ ହେଉଛି ସେଇ ଲୋକମାନଙ୍କୁ ଡାକିକି କଥା ହେବା, ତଦନ୍ତ କରିବା, ତଦନ୍ତରେ କ'ଣ ପାଇଲେ ତାକୁ ରିପୋର୍ଟ ଆକାରରେ ପ୍ରସ୍ତୁତ କରିବା। ଯଦି ଅଭିଯୋଗକୁ ଯଦି FIR ଦର୍ଜ ହେଇଛି ତାକୁ ସ୍ଥାନୀୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତଦନ୍ତ କରୁନାହିଁ, ଇଏ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ଏ ପ୍ରସଙ୍ଗକୁ ଉଠାଇଛୁ, ଆମେ ଜାଣିନୁ ଅନ୍ୟ ଯେଉଁ ଗଣମାଧ୍ୟମ ଅଛନ୍ତି ଏଥିରେ ସମସ୍ୟା କ'ଣ ଅଛି, କାହିଁକି ଉଠାଯାଉନି, କାହିଁକି ସ୍ଥାନୀୟ ପ୍ରତିନିଧିମାନେ, ସ୍ଥାନୀୟ କଲେଜର ଅଧ୍ୟକ୍ଷ ଯଦି କାନ୍ଦି କାନ୍ଦି ତାଙ୍କ ଦୁଃଖ କହୁଛନ୍ତି, ତାଙ୍କୁ ପ୍ରକାଶ କରିବାର ଅସୁବିଧା କ'ଣ ଅଛି? ଆମେ ସେ ମନ୍ତ୍ରୀ ହୁଅନ୍ତୁ କି ପାୱାରଫୁଲ ଚେୟାରମ୍ୟାନ୍ ହୁଅନ୍ତୁ, ତାଙ୍କ କଥା ବିନା ସେଠି ପତ୍ର ହେଲେନି, ଯିଏ ତାଙ୍କ ସମ୍ବନ୍ଧରେ କିଛି ଖବର ପ୍ରକାଶିତ କରିବ ତାଙ୍କୁ ଧମକି ଦିଆଯାଏ, ଏ ଡର ଆମକୁ ନାହିଁ। ଆମେ ଦେଖେଇଛୁ, ଆଉ ଥରେ ବି ଦେଖେଇବୁ, ଅଧ୍ୟକ୍ଷଙ୍କୁ ଡର ଲାଗୁଛି, ଆମେ ଅଧ୍ୟକ୍ଷଙ୍କ ସହିତ କଥାବାର୍ତ୍ତା ହେଇଛୁ, ମୋତେ ଆଉ କୁହନ୍ତୁନି, ମୁଁ କାନ୍ଦି କାନ୍ଦି ସବୁ କହିସାରିଛି, ମୋ ଉପରେ ମୋ ଜୀବନ ଉପରେ ଡର ଅଛି, ମୋତେ ମାରି ଦିଆଯାଇପାରେ। ଯଦି ଅଧ୍ୟକ୍ଷ ଏଇ କଥା କ୍ୟାମେରା ସାମ୍ନାରେ କହିଛନ୍ତି, ଆକୁ ନୋଟ୍କୁ
ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ହୁଅନ୍ତୁ, ସରକାରରେ ବସିଥିବା ବଡ଼ ପଣ୍ଡାମାନେ ହୁଅନ୍ତୁ, ଥରେ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବାର ଶପଥ ତ ଆପଣମାନେ ନେଇଛନ୍ତି। ଯଦି ଜଣେ ବୟସ୍କ ବ୍ୟକ୍ତି କାନ୍ଦି କାନ୍ଦି ତା ଦୁଃଖ କହୁଛି ଆଉ ଲେଖିକି ଥାନାରେ ଦେଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଉନି, ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସତ୍ୟବାନ ବାବୁ ଢେଙ୍କାନାଳରୁ ଅଛନ୍ତି, କୁହନ୍ତୁ ଆଜ୍ଞା। ହ୍ୟାଲୋ ସାର୍, ନମସ୍କାର ଆଜ୍ଞା, କୁହନ୍ତୁ। ଆମ ଅଞ୍ଚଳରେ ଚାରା ଦୁର୍ନୀତି ହେଇଥିଲା, ପର୍ଦ୍ଦାଫାସ ହେବା ପରେ ଅର୍ଗସ ନ୍ୟୁଜରେ ବାରମ୍ବାର ପ୍ରସାରିତ ହେବା ପରେ ଗରିବ ଲୋକ ଦିନ ମଜୁରିଆ ପ୍ରାପ୍ୟ ପାଇପାରିଲେ। ସେଥିପାଇଁ ଅର୍ଗସ ନ୍ୟୁଜକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ମୋର ପ୍ରଶ୍ନ ରହିଲା, କଙ୍କଡ଼ ବ୍ଲକରେ ପାଇଖାନା ଦୁର୍ନୀତି ପ୍ରବଳ ହେଉଛି, ପାଇଖାନା ବ୍ୟବହାର ହୋଇପାରୁନି, ଏମିତି ଉପଯୋଗୀ କରିନାହାନ୍ତି କି ନିମ୍ନମାନର କରି କଣ୍ଟ୍ରାକ୍ଟର ମାଲେମାଲ ହେଇଯାଉଛନ୍ତି, କାମ ହେଇପାରୁନି, ଯୋଉଠି କି ମାନେ ୟୁଜ୍ ଉପଯୋଗୀ ନୁହେଁ, ଯାଇକି ପଡ଼ିଆରେ ମଳକାର୍ଯ୍ୟ କରୁଛନ୍ତି। ସେଥିପାଇଁ ଯଦି ଅର୍ଗସ ଟିମ୍ ପ୍ରସାରଣ କରନ୍ତା, ଗରିବ ଲୋକ ଉପକୃତ ହେଇପାରନ୍ତେ ଏବଂ ବହୁତ ବହୁତ ଉପକୃତ ହେଇକି ଲୋକ ନିଶ୍ଚିତ ଭାବରେ ଗୋଟିଏ ବିଷୟ କହିଲେ, ସ୍ଥାନୀୟ ଯୋଉ ଚାରା ରୋପଣ କରାଯାଇଥିଲା, ଯୋଉ ଲୋକମାନେ ଜଗିଥିଲେ ତାଙ୍କୁ ମଜୁରୀ ଦୀର୍ଘ ଦିନ ଧରି ଦିଆଯାଉନଥିଲା, ଆମେ ସେ ପ୍ରସଙ୍ଗକୁ ଉଠାଇବା ପରେ ପ୍ରଶାସନ ସେ କଣ୍ଟ୍ରାକ୍ଟରକୁ ଡାକି ଆଣିକି ପଇସା ଦିଆଇଲା। ଇଏ ତ ଆମର ଦାୟିତ୍ୱ, ଏ ପ୍ରସଙ୍ଗକୁ ଉଠାଇବା, ସମାଜର ବିକାଶର ବିକାଶ ସିଡ଼ିର ଶେଷ ଧାଡ଼ିରେ ଥିବା ଲୋକ, ଯେଉଁ ଲୋକ ଜଗିଥିଲା, ଗରିବ ଲୋକ, ତାକୁ ପଇସା ମିଳୁନଥିଲା, ତେଣୁ ସେଇଟା ଆମର ପ୍ରାଥମିକତା ଥିଲା। ଦ୍ୱିତୀୟ କଥା ଉଠାଇଛନ୍ତି ଆପଣ, ପାଇଖାନା କାମରେ ଲାଗିପାରୁନି, ଲୋକମାନେ ଖୋଲା ସ୍ଥାନକୁ ଯାଉଛନ୍ତି ମଳତ୍ୟାଗ କରିବା ପାଇଁ। ମୋର ମନେ ଅଛି ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ଦିନ ଯେତେବେଳେ ଲାଲ କିଲ୍ଲା ଉପରୁ ଭାଷଣରେ କହିଥିଲେ, ଲୋକମାନଙ୍କୁ ଲାଗୁଥିବ ପ୍ରଧାନମନ୍ତ୍ରୀ ଗୋଟେ ସାଧାରଣ ପାଇଖାନାର କଥା କ'ଣ କହୁଛନ୍ତି। ଗରିବ ସାଧାରଣ ଲୋକର ମା ଭଉଣୀଙ୍କ ଇଜ୍ଜତ ପାଇଁ ପାଇଖାନାର ମହତ୍ତ୍ୱ କ'ଣ ଏ ଦେଶ ଅନୁଭବ କରିଛି। ଯେଉଁ ପଇସାରେ ଟଏଲେଟ୍ ଲାଗିବା କଥା ଗରିବ ଲୋକ ଘରେ ଯଦି ଲାଗୁନାହିଁ, ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଉଠାଇବା ଆମେ ଦାୟିତ୍ୱ, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଆମେ ପାଳନ କରିବୁ। ହଁ, ଉପେନ୍ଦ୍ରବାବୁ ନୀଳଗିରିରୁ କହୁଛନ୍ତି, ଉପେନ୍ଦ୍ରବାବୁ କୁହନ୍ତୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ ଉପେନ୍ଦ୍ର ବାବୁ। ଯେ ଆପଣଙ୍କର ଗୋଟେ ନ୍ୟୁଜ ପରିବେଷଣ ହେଇଥିଲା ଆମର ବ୍ରହ୍ମପୁର PHC ସେଣ୍ଟରରେ, ଡକ୍ଟର ଅବହେଳା କରିକି ନର୍ସ ତୁମକୁ ଅଟୋରେ ଇଞ୍ଜେକ୍ସନ ଦେଇଥିଲା, ଆପଣଙ୍କର ନ୍ୟୁଜରେ ବି ବାହାରିଥିଲା, କିନ୍ତୁ ଏ ଯାବତ କୌଣସି ଆକ୍ସନ ହଉନାହିଁ। ସେମାନେ ପ୍ରଭାବଶାଳୀ ବ୍ୟକ୍ତି, ତେଣୁ କୌଣସି ଆକ୍ସନ ତ ଦୂରର କଥା, କୌଣସି ଇନକ୍ୱାରି ଏପର୍ଯ୍ୟନ୍ତ ହେଲା ନାହିଁ। ତ ଏଇଟା ଭାରି ଦୁଃଖଦାୟକ ଘଟଣା ଯେ କୋଭିଡ ସମୟରେ ସରକାର କହୁଛନ୍ତି ଏମାନେ ଯୁଦ୍ଧିଆ, କିନ୍ତୁ ଏମାନେ ପେସେଣ୍ଟକୁ ବାହାରେ ରଖିକି ଖେଦଉଛନ୍ତି। ତ ଏଇଟାକୁ ଆଉ ଥରେ କ'ଣ କିଛି କରିବେ କି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ? ନିଶ୍ଚିତ ଭାବରେ ଦେଖନ୍ତୁ ଉପେନ୍ଦ୍ର ବାବୁ, ଆମର ଦାୟିତ୍ୱ ହେଉଛି ବିଷୟକୁ, ପ୍ରସଙ୍ଗକୁ ସଠିକ୍ ଭାବରେ ଉଠାଇବା, ଥରେ ଉଠାଇବା, ଦୁଇ ଥର ଉଠାଇବା, ତିନି ଥର ଉଠାଇବା, ଇଏ ବଡ଼ ବିଷୟ ନୁହେଁ। କିନ୍ତୁ ଯଦି ଲୋକଙ୍କ ସମସ୍ୟା ଅଛି, ଆପଣ ଯେଉଁ କଥା ଉଠାଇଲେ, ଆମେ ଦେଖାଇଲା ପରେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ହଁ, କୋଭିଡ଼ ସମୟରେ ଇଏ ସମସ୍ୟା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଉଛି, ଆମେ ଏ ପ୍ରସଙ୍ଗ ଉଠାଉଛୁ, ଏ ପ୍ରସଙ୍ଗକୁ ମଧ୍ୟ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ। ଅନନ୍ତ ବାବୁ, ନିତ୍ୟାନନ୍ଦ ବାବୁ ପରଜଙ୍ଗରୁ କହୁଛନ୍ତି, ନିତ୍ୟାନନ୍ଦ ବାବୁ କୁହନ୍ତୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ ନିତ୍ୟାନନ୍ଦ ବାବୁ। ହ୍ୟାଲୋ ଆଜ୍ଞା, କୁହନ୍ତୁ ସବୁଜ। ହଁ, ମୁଁ କହୁଛି ଆମର ଯେଉଁ ନ୍ୟୁଜଟା ପରିବେଷଣ ସାର ହଉଛି, ଟିକେ ସ୍ପିଡି ହେଇଯାଉଛି, ତ ଯେଟା କି ଯେହେତୁ ବ୍ୟସ୍ତତା ଭିତରେ ପଢା ହଉଛି, ସେଇଟାକୁ ଟିକେ ଶୈଳୀ ଚେଞ୍ଜ କଲେ ଟିକେ ଭଲ ଲାଗନ୍ତା। ନିଶ୍ଚିତ ଭାବରେ ନିତ୍ୟାନନ୍ଦ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ହଁ,
ଆମେ ଗୋଟେ ନୂଆ ଚ୍ୟାନେଲ, ଆମ ସାଙ୍ଗରେ କାମ କରୁଥିବା ଲୋକମାନେ ବି ୟଙ୍ଗ ପିଲାମାନେ ଅଛନ୍ତି, ଅନେକ ଲୋକ ଅଛନ୍ତି ପ୍ରଥମ ଥର କାମ କରୁଛନ୍ତି। ମୁଁ ଏଇଟା ବି ଅନୁଭବ କରୁଛି, ଆମର ଯେଉଁ ଆଙ୍କର କଥା କହୁଛନ୍ତି ଟିକେ ଜଲ୍ଦି ଜଲ୍ଦି ପଢ଼ିବାର ଅଭ୍ୟାସକୁ ମୁଁ ମଧ୍ୟ ଅନୁଭବ କରୁଛି। ଯେଉଁଟା ମୁଁ ଅନୁଭବ କରୁଛି, ଆପଣ ଆମକୁ ଫୋନ୍ କରିକି କହିଲେ ଆପଣଙ୍କର ଅର୍ଗସ୍ ପ୍ରତି ଶ୍ରଦ୍ଧା ଅଛି, ଭଲ ପାଇବା ଅଛି ଦେଖୁଛନ୍ତି, ଆଉ ଆପଣ ଆମକୁ ପରାମର୍ଶ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପରାମର୍ଶ ଠିକ୍, ବିଲକୁଲ ଠିକ୍ ମୁଁ ଅନୁଭବ କରୁଛି। ନିଶ୍ଚିତ ଭାବରେ ଆମର ଉପସ୍ଥାପନା ଶୈଳୀକୁ କେମିତି ଭଲ ହେବ, ଖାଲି ଜୋର ଜୋର ପଢ଼ିବା, ସ୍ଲୋ ପଢ଼ିବା, ଇଏ ତ ଗୋଟେ ବିଷୟ, କିନ୍ତୁ ଆମେ ଆମର ଉପସ୍ଥାପନା ଶୈଳୀକୁ ଭଲ କରିଲେ ଆପଣମାନଙ୍କୁ ଦେଖିବା ପାଇଁ ଭଲ ଲାଗିବ। ନିଶ୍ଚିତ ଭାବରେ ଆପଣଙ୍କର ପରାମର୍ଶକୁ ମୁଁ ସ୍ୱୀକାର କରୁଛି, ସେ ଅନୁସାରେ କାମ କରିବି। ଆମ ସାଙ୍ଗରେ କାମ କରୁଥିବା ଯେଉଁ ଆଙ୍କର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି ଆମର ଦର୍ଶକମାନଙ୍କର ଅପେକ୍ଷା ସମ୍ପର୍କରେ। ଧନ୍ୟବାଦ। ଭିଡ଼ିଓ କନଫରେନ୍ସିଂରେ ପରମ କୁମାର ଅଛନ୍ତି, ଆଜ୍ଞା କୁହନ୍ତୁ। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ନମସ୍କାର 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 ଆଜ୍ଞା, ମୁଁ କଣିଆରୁ କହୁଥିଲି। ଆଜ୍ଞା କୁହନ୍ତୁ। ଆଜ୍ଞା, ଆମର କଣିଆରେ ଆଜ୍ଞା ବହୁତ ଗୁଡ଼ିଏ ଶିଳ୍ପ ଅଛି, ଯେମିତିକି NTPC, MCL ଆଉ JITPL। JITPL ଆଜ୍ଞା, ତ ଏଠି ଆଜ୍ଞା ଦିନ ଦ୍ୱିପ୍ରହରେ ଯୋଉଟା ପବ୍ଲିକ ରୋଡ୍ରେ ଜିନ୍ଦଲ ଟ୍ରାନ୍ସପୋର୍ଟିଂ କରିକି କୋଇଲା ନଉଛି, ପ୍ରବଳ ମାତ୍ରାରେ ଧୂଳି ଉଡୁଛି, ଆଉ ଗୋଟେ ରୋଗୀ ସେକଡୁ ଏକଡକୁ ଆସିପାରୁନାହାନ୍ତି। ଯେମିତିକି ଆମର କଣିହା ବ୍ଲକରେ ମ୍ୟାକ୍ସିମମ୍ ପଞ୍ଚାୟତ ଅଛି ସେକଡେ, ମାନେ ଯୋଉ ରାସ୍ତାରେ କଣିହାରୁ ଯିବାକୁ ପଡେ ରେଙ୍ଗାଳି ପଟକୁ, ସେ ରେଙ୍ଗାଳି ପଟ ସାଇଡ୍ରେ ବହୁତ ଗୁଡ଼ିଏ ପଞ୍ଚାୟତ। ଆଉ NTPC ଦିନ ଦ୍ୱିପ୍ରହରେ ଆସପଣ୍ଡରୁ ପାଉଁଶ ପାଣିକି ନଦୀରେ ମିଶେଇ ଦଉଛି, ଟିକ୍ରା ପାଖରେ ଗୋଟେ ବ୍ରିଜ ତଳେ ଗୋଟେ ନାଳରେ ଦିନ ଦ୍ୱିପ୍ରହରେ ଛାଡ଼ୁଛି। ତ ଏତେ ଗୁଡ଼ିଏ ସମସ୍ୟାଟି, ଏଇ ସମସ୍ୟାକୁ ଆମେ ଯଦି ଅର୍ଗସରେ ବଜେଇବା ପାଇଁ କହୁଛୁ ଯେ ଇଏ ରିପୋର୍ଟ କର, ତ ରିପୋର୍ଟରକୁ କହିଲେ ହଁ କହୁଛନ୍ତି କିନ୍ତୁ କରୁନାହାନ୍ତି, ଏଇଟା ଗୋଟେ ଦୁଃଖର ବିଷୟ, ସେଇଥିରେ ମୁଁ ଆପଣଙ୍କୁ ଜଣେଇଲି। ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କ ସହିତ କଥା ହେବି, ଯଦି ଆପଣ ଏ ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛନ୍ତି, ଯଦି କେଉଁ କମ୍ପାନୀ, ସିଏ ପ୍ରାଇଭେଟ ହେଉ ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହେଉ, ସମସ୍ତେ ଏଇଥିପାଇଁ ଅଛନ୍ତି, ସେମାନେ ବ୍ୟବସାୟ କରିବେ, ଲୋକମାନଙ୍କୁ ରୋଜଗାର ମିଳିବ, ତା ସହିତ ଲୋକମାନଙ୍କର ସ୍ୱାସ୍ଥ୍ୟ, ପାରିପାର୍ଶ୍ୱିକ ବିକାଶ ଆଉ ଲୋକମାନଙ୍କର ସୁବିଧାଜନକ ଭାବରେ ବଞ୍ଚିବାର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏଇ କମ୍ପାନୀ ମାନଙ୍କର ମଧ୍ୟ ନୈତିକ ଦାୟିତ୍ୱ। ନିଶ୍ଚିତ ଭାବରେ ଆପଣ କଣିହା ବ୍ଲକର ଯେଉଁ ସମସ୍ୟା ଉଠାଇଛନ୍ତି, ଏ ସମସ୍ୟା ବିଷୟରେ ଆମେ ଭଲ ଭାବରେ ଅବଗତ। ନିଶ୍ଚିତ ଭାବରେ ମୁଁ ଆମର ପ୍ରତିନିଧିଙ୍କୁ କହିବି ଏ ପ୍ରସଙ୍ଗକୁ ଉଠାଇବେ। ଆପଣ JSPL ର କଥା ଉଠାଇଛନ୍ତି, NTPC ର କଥା ଉଠାଇଛନ୍ତି, ଯେଉଁ ଯେଉଁ ଶିଳ୍ପ ସଂସ୍ଥାମାନେ ଅଛନ୍ତି, ଯେଉଁ ଟିକିରା ନାଳ କଥା ଉଠାଇଛନ୍ତି, ଆସ୍ପଣ୍ଡର ପାଣିକୁ ସେଠି ଛାଡ଼ି ଦିଆଯାଉଛି, ଏ ସବୁ ପ୍ରସଙ୍ଗକୁ ଏକାଠି କରିକି ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସାକ୍ଷାତ କରିବୁ। ଆଉ ଯେଉଁ ସମସ୍ୟା ଲୋକମାନେ ଭୋଗୁଛନ୍ତି, ଇଏ କେଉଁ କର୍ପୋରେଟ୍ କମ୍ପାନୀ, କେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାବିବା ଉଚିତ ନୁହେଁ। ତାଙ୍କ ପାଖରେ ପଇସା ଅଛି, ସେମାନେ ଶିଳ୍ପ ଚଲାଉଛନ୍ତି, ଆଉ ଲୋକମାନଙ୍କୁ ଅସୁବିଧାରେ ପକେଇକି ସେମାନେ, ଯେହେତୁ କମ୍ପାନୀ, ସେମାନେ ତାଙ୍କ କାମଟା ଚଲେଇ ଦେଇପାରିବେ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମେ ଲୋକଙ୍କ ପାଇଁ କମିଟେଡ଼। ହଁ, ନିଶ୍ଚିତ ଭାବରେ ବ୍ୟବସାୟ ହେବାର ଆବଶ୍ୟକତା ଅଛି, ଶିଳ୍ପ ହେବାର ଆବଶ୍ୟକତା ଅଛି, ପ୍ରାଇଭେଟ୍ ଶିଳ୍ପମାନେ ଆସିବେ, ସରକାରୀ ଶିଳ୍ପମାନେ ଆସିବେ, ତାଙ୍କୁ ତ ସହଯୋଗ କରିବା ପାଇଁ ପଡ଼ିବ, କାରଣ ତା ଦ୍ୱାରା ଆମ ରାଜ୍ୟର ଆର୍ଥିକ ପ୍ରଗତି ହେବ। କିନ୍ତୁ ତା ମାନେ ନୁହେଁ ଯେଉଁ ସ୍ଥାନୀୟ ଲୋକମାନେ ରହିଲେ ସେମାନେ ହଇରାଣରେ ପଡ଼ିବେ, ସେମାନଙ୍କୁ ସବୁ ସୁବିଧା ସୁଯୋଗ ସେମାନଙ୍କୁ ଦେବା ପାଇଁ ପଡ଼ିବ।
ଆଉ ପ୍ରଶାସନକୁ ସତର୍କ ରହିବା ପାଇଁ ପଡ଼ିବ। ପ୍ରଶାସନିକ ଅଧିକାରୀମାନଙ୍କୁ ଯଦି କମ୍ପାନୀର ଅଧିକାରୀମାନେ ପଟେଇ ଦେଇପାରିଲେ ସାଧାରଣ ଲୋକଙ୍କ ସମସ୍ୟା ରହିଯିବ, ଏମିତି କଥା ନୁହେଁ। ଏ ପ୍ରସଙ୍ଗକୁ ଆମେ ଉଠେଇବୁ। ଭବାନୀ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି। ଭବାନୀ ବାବୁ କୁହନ୍ତୁ। ସାର୍ ନମସ୍କାର। ନମସ୍କାର। ଗତ କିଛି ଦିନ ପୂର୍ବରୁ ବେତନଟି ବ୍ଲକରେ ଜଣେ କନିଷ୍ଠ ଯନ୍ତ୍ରୀ ଭୂମି କମ୍ପୋଷ୍ଟ ଖତ ଖାଣିବା ପାଇଁ ବିଲ୍ ପାଇଁ ହଜାର ଟଙ୍କା ଲାଞ୍ଚ ନେଉଥିବା ବାବଦରେ ଆମେ ରେକର୍ଡିଂ କରିଥିଲୁ ଏବଂ ସେଇଟା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଦେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ହେଲା ନାହିଁ। ମୋ କହିବା କଥା ସାର୍, ମୋ ସରକାରଙ୍କ ସରକାର ଯୋଉ ଓଡ଼ିଶା ସରକାର ମୋ ସରକାର କରିଛନ୍ତି ଆଉ 5T କରିଛନ୍ତି, ଏହା କ'ଣ କରୁଛି, ଏହା ଉପରେ ଆକ୍ସନ ହବ ନା ନାହିଁ, ମୁଁ ସେଇଟା ଜାଣିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଆପଣ ଏ ରାଜ୍ୟର ସାଧାରଣ ଜନତା, ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସତ୍ୟ ଆଉ ତଥ୍ୟ ଉପରେ ଉପସ୍ଥାପିତ, ଆଉ ଆପଣ ଇଲେକ୍ଟ୍ରୋନିକ୍ ପ୍ରମାଣ ତ ଦେଇସାରିଛନ୍ତି। ଇଏ ଯଦି ସରକାରୀ ବାବୁ ହଜାରେ ଟଙ୍କା ନେଉଛନ୍ତି, ଏ ରାଜ୍ୟର ଭିଜିଲାନ୍ସ କେଉଁଠି ଅଛି କି? ଏ ରାଜ୍ୟର ବିଭିନ୍ନ ବ୍ୟବସ୍ଥା ଯାହାକୁ କୁହାଯାଉଛି ସରକାର ପିସିମଟ ଷ୍ଟପ୍ ବୋଲି କହିଛନ୍ତି, ତାହେଲେ ପିସିମଟ ଷ୍ଟପ୍ ନା ପିସି ମଷ୍ଟ ଗୋ ଅନ୍। ହଜାରେ ଟଙ୍କା କାହାକୁ ଛୋଟ ଲାଗୁଥାଇପାରେ, କିନ୍ତୁ ଏ ହଜାରେ ଟଙ୍କା ଲାଞ୍ଚ ନେଉଥିବା ବ୍ୟକ୍ତି ହଜାରେ ଟଙ୍କା ନେଇଛି ନା ବାରମ୍ବାର ହଜାରେ ଟଙ୍କାରୁ ଯଥେଷ୍ଟ ଅଧିକ ଟଙ୍କା ନେଇଛି, ତାଙ୍କୁ ଜେଲ୍କୁ ଟାଣିବା ଦରକାର, କାରଣ ସାଧାରଣ ଲୋକର ଅର୍ଥକୁ ନେଉଛି। ହଁ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ କି ନ ହେବ, ବନ୍ଧୁ ଆମର କାମ ହେଉଛି ପ୍ରସଙ୍ଗକୁ ଉଠାଇବା। ଆମର ଦୃଢ଼ ବିଶ୍ୱାସ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ, ନହେଲେ ଗଣତନ୍ତ୍ରରେ ଲୋକମତ ତିଆରି ହୁଏ। ଦେଖିବା ସରକାର କେତେ ଗୁରୁତ୍ୱର ସହିତ ନେଉଛି ଏ ପ୍ରସଙ୍ଗକୁ। ଆପଣ ମଧ୍ୟ ଉଠାନ୍ତୁ। ଆପଣଙ୍କୁ ଅନୁରୋଧ କରିବି ଯେ ସ୍ଥାନୀୟ ସ୍ତରରେ ଆପଣ ସେ ସମ୍ପୂର୍ଣ୍ଣ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଲୋକାଲ ଥାନାରେ FIR କାହିଁ କରୁନାହାନ୍ତି? ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଲେଖନ୍ତୁ, ସମ୍ପୃକ୍ତ ବିଭାଗକୁ ଲେଖନ୍ତୁ, ସେମାନେ କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଗଣତନ୍ତ୍ରରେ ପ୍ରଶ୍ନ ପ୍ରସଙ୍ଗ ତ ଉଠାଇବା ପାଇଁ ହିଁ ପଡ଼ିବ। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଫେସବୁକ୍ ମାଧ୍ୟମରେ, ଜୁମ୍ ମାଧ୍ୟମରେ ଯେଉଁ ବନ୍ଧୁମାନେ ଯୋଡ଼ି ହୋଇଛନ୍ତି, ସେମାନେ କ'ଣ କ'ଣ ପ୍ରଶ୍ନ ଉଠାଇଛନ୍ତି, ମୋର ସହଯୋଗୀ ସନ୍ତୋଷ ଉପସ୍ଥିତ ଅଛନ୍ତି। ସନ୍ତୋଷ, କ'ଣ ରହିଛି ଆଜି ଆମ ଦର୍ଶକମାନଙ୍କର ପ୍ରତିକ୍ରିୟା? ବର୍ତ୍ତମାନ ସୁଦ୍ଧା ଫେସବୁକ୍ ଏବଂ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନେକ ଲୋକ ଯୋଡ଼ି ହେଉଛନ୍ତି, କାହିଁକିନା ଆମେ ଦେଖୁଛୁ ଅନେକ ସମୟରେ ମଧ୍ୟ ଫୋନ୍ ଆସୁଛି, ଅନେକ ୱେଟିଂରେ ମଧ୍ୟ ରହୁଛନ୍ତି। ତା ସହିତ ଆମେ ଏଠି କରିରଖିବାକୁ ଚାହୁଁଛୁ ଯେ ସ୍ୱଳ୍ପ ସମୟ ଭିତରେ ଯେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିହେବ ଏବଂ ତା ଭିତରେ କେମିତି ସମସ୍ତଙ୍କ ପାଖରେ ପହଞ୍ଚିହେବ, ତାହା ହେଉଛି ଆମର ପ୍ରୟାସ, କିନ୍ତୁ ସମୟ ସ୍ୱଳ୍ପ, ୟା ଭିତରେ ଆମେ କୌଣସି ପ୍ରକାର ମଧ୍ୟ ସମସ୍ତଙ୍କୁ ସୁଯୋଗ ଦେବା ସମ୍ଭବ ହୋଇପାରୁନି। ତା ସହିତ ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ଚାହିଁବୁ ଯେ ଆଜି ଫେସବୁକ୍ରେ ଅନେକ ଲୋକ ଅଛନ୍ତି, ଫେସବୁକ୍ରେ ଆମ ସହିତ ଯୋଡ଼ି ହେଇଛନ୍ତି ଅନେକ ଲୋକ, ତା ସହିତ ଅନେକ ଲୋକ ମଧ୍ୟ ଆମକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଅନେକ ଲୋକ ମଧ୍ୟ ଆମକୁ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ବିଶେଷ ଭାବରେ ଅର୍ଗସ ପରିବାରକୁ ଅନେକ ଲୋକ ଧନ୍ୟବାଦ ଜଣାଇଛନ୍ତି। ସମାନ ଭାବରେ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ଆଜି ବହୁତ ଲୋକ ଆମ ସହିତ ଯୋଡ଼ି ହେଇଥିଲେ, ଏବେ ମଧ୍ୟ କିଛି ଲୋକ ଥିଲେ ଯେଉଁମାନେ ଭିଡ଼ିଓ କନଫରେନ୍ସିଂରୁ ଯାଇସାରିଲେଣି, ଆଉ କିଛି ଲୋକ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କିନ୍ତୁ କିଛି ଲୋକ ଦେଖିଛନ୍ତି ଯେଉଁ ଟ୍ରେଣ୍ଡ ଚେଞ୍ଜିଂ ହେଉଛି, ଯେଉଁ କଥା ଆମ ସମ୍ପାଦକ ସମସ୍ତଙ୍କୁ କହୁଛନ୍ତି ଯେ ଏବେ ଜଗୁଆଳି ମିଡ଼ିଆର ଯୁଗ ସରିଛି, ଆପଣମାନଙ୍କର ମୋବାଇଲ ଆପଣଙ୍କ ହାତରେ ଥିଲେ ତାହା ହେଉଛି ସବୁଠୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ଏବଂ ତାକୁ ଯଦି ଆପଣ ଠିକ୍ ଭାବରେ ବ୍ୟବହାର କରିପାରିବେ ତାହେଲେ ଆପଣ ସଠିକ୍ ସମୟରେ ସଠିକ୍ କଥା ମଧ୍ୟ ଜାଣିପାରିବେ। ତ ଏଇ ଯେଉଁ ମୋବାଇଲର ପାୱାର କଥା ଆସୁଛି, ଯେଉଁ ମାସ୍ କମ୍ୟୁନିକେସନକୁ ନେଇକି ଅନେକ ଲୋକ ମଧ୍ୟ ଏଇ କନସେପ୍ଟକୁ ପ୍ରଶଂସା କରୁଛନ୍ତି ଏବଂ ବିଶେଷ ଭାବରେ ମଧ୍ୟ ସମାନ କଥା ମଧ୍ୟ ଲେଖିଛନ୍ତି ଯେ ପାୱାର ଅଫ୍ ମୋବାଇଲ ଫୋନ୍ ଜର୍ଣ୍ଣାଲିଷ୍ଟ ଆକ୍ଟିଭିଟିଜ୍ ୱେଲ୍ ଏକ୍ସପ୍ଲେନ୍ଡ ଏ କମନ୍ ମ୍ୟାନ୍ କ୍ୟାନ୍ ବି ଏ ରିପୋର୍ଟର ଆଣ୍ଡ ସେଣ୍ଡ ନ୍ୟୁଜ୍। ସମାନ କଥା ମଧ୍ୟ ଆମେ ସମସ୍ତେ କହୁଛୁ ଯେ ଯଦି କୌଣସି ପ୍ରକାର ଅନ୍ୟାୟ ଅନୀତି କିମ୍ବା ତ୍ରୁଟି ବିଚ୍ୟୁତି ଆପଣମାନେ ପରିଲକ୍ଷିତ ହେଉଥିବାର ଦେଖୁଛନ୍ତି, ଆପଣମାନେ ସାଙ୍ଗେ ସାଙ୍ଗେ ମୋବାଇଲରେ ଭିଡ଼ିଓ କରନ୍ତୁ ଏବଂ ଆମକୁ ଆମ ନମ୍ବରରେ ପଠାଇ ଦିଅନ୍ତୁ। ତା ସହିତ ଯେଉଁ ଦର୍ଶକମାନେ ଆମକୁ ଧନ୍ୟବାଦ ଜଣାଉଛନ୍ତି ଏବଂ ଅର୍ଗସ ପରିବାରକୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଏ ଯେଉଁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ପ୍ରୟାସକୁ ସ୍ୱାଗତ କରୁଛନ୍ତି, ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସ୍ୱଳ୍ପ ସମୟ ଭିତରେ ପ୍ରତ୍ୟେକ ସପ୍ତାହ ଶନିବାର ଆପଣମାନେ କିଛି କିଛି ସୁଯୋଗ ପାଉଛନ୍ତି ଏବଂ ଆଗକୁ ମଧ୍ୟ ଆପଣ ଯଦି ଯୋଡ଼ି ରହିବେ ଖୁବ୍ ଶୀଘ୍ର ଆମେ
ମଧ୍ୟ ଆମ ଟେକ୍ନିକାଲ ଯେଉଁ ଟିମ୍ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେବୁ, କେତେ କମ୍ ସମୟ ଭିତରେ କେତେ ଅଧିକ ଲୋକଙ୍କୁ ଆମ ସମ୍ପାଦକ ଯୋଗାଯୋଗ କରିପାରିବେ ତା ନେଇ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରୁଛୁ। ଏହା ସହିତ ଆମେ କହିଛୁ ଯେ ଆମର ମେଲ୍ ଆଇ ଡି ହେଉଛି argosodia@gmail.com। ଯଦି ଆପଣ କିଛି କଥା, କିଛି ତଥ୍ୟ, କିଛି ସମସ୍ୟା ରଖିବାକୁ ଚାହୁଁଥାନ୍ତି ତାହେଲେ argosodia@gmail.com ରେ ପଠାଇ ପାରିବେ ଏବଂ 8480612900 ହେଉଛି ଆମର ଫୋନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ। ଏ ନମ୍ବରରେ ମଧ୍ୟ ଆପଣ ତୁରନ୍ତ ଆପଣଙ୍କର ଭିଡ଼ିଓ ଏବଂ ସମସ୍ୟାକୁ ଆମ ସହିତ ରଖିପାରିବେ ଏବଂ ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣଙ୍କର ଆମର ଯିଏ ଲୋକାଲ ପ୍ରତିନିଧି ଯିଏ ଅଛନ୍ତି ସ୍ଥାନୀୟ ପ୍ରତିନିଧି ସେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବେ ଏବଂ ଆପଣଙ୍କ ଖବରକୁ ଆମେ ଅର୍ଗସ୍ ସ୍କ୍ରିନ୍ରେ ସ୍ଥାପନ କରିବାକୁ ଚେଷ୍ଟା କରିବୁ। ଏହା ସହିତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସେହି ଶନିବାର ରାତି 8-9 ଭିତରେ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସାମିଲ କରିବାକୁ ସବୁବେଳେ ଚେଷ୍ଟା କରିବୁ। ଧନ୍ୟବାଦ, ଧନ୍ୟବାଦ ସନ୍ତୋଷ। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହରେ ଘଣ୍ଟାଏ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବା, ଇଏ ଏକ ପ୍ରତୀକାତ୍ମକ ବିଷୟ ନା ଆପଣଙ୍କର ସବୁ ସମସ୍ୟା କହିପାରିବେ ନା ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ମୁଁ ଅଧିକୃତ ବ୍ୟକ୍ତି। କିନ୍ତୁ ଗଣତନ୍ତ୍ରରେ ସମ୍ବାଦ ଜରୁରୀ, ଇଏ ଆପଣମାନଙ୍କର କହିବାର ଅଧିକାର ଅଛି। ଆମର ଦାୟିତ୍ୱ ହେଉଛି ଆପଣଙ୍କ ସାଙ୍ଗରେ ଆଲୋଚନା କରିବା। ଆମର ପ୍ରତିବଦ୍ଧତା କେବଳ ଭିୱର ଯୋଗାଡ଼ କରିବା ନୁହେଁ, ଗଣମାଧ୍ୟମର ଦାୟିତ୍ୱ ହେଉଛି ଲୋକଙ୍କ ପାଖରେ ବିକାଶ ପହଞ୍ଚିବା, ଲୋକମାନଙ୍କର ସ୍ୱାଭିମାନର ସୁରକ୍ଷା ହେବା ଏବଂ ଯାହା ଘଟଣା ଦୁର୍ଘଟଣା ସାରା ରାଜ୍ୟରେ, ଦେଶରେ, ବିଶ୍ୱରେ ଘଟୁଛି ଆପଣଙ୍କ ପାଖରେ ପହଞ୍ଚାଇବା। ଏବଂ ଆପଣ ଗଣତନ୍ତ୍ରରେ ଜଣେ ଜଣେ ବ୍ୟକ୍ତି ନୁହନ୍ତି, ଆପଣ ଜଣେ ଜଣେ ଅଧିକାରୀ। ଆପଣଙ୍କର ଦାୟିତ୍ୱ ମଧ୍ୟ ଅଛି, ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଆଉ ଏ ରାଜ୍ୟର ସାଧାରଣ ଜନତା ଭାବରେ ଆମ ସମସ୍ତଙ୍କର ଦାୟିତ୍ୱ। ଇଏ ଯେତେବେଳେ ମିଶିଯାଏ ସେତେବେଳେ ସାଧାରଣ ଲୋକର ସ୍ୱରକୁ କିଏ ଚପେଇ ପାରେ ନାହିଁ। ଦର୍ଶକ ବନ୍ଧୁ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ, ଇଏ ଆମର ସ୍ଲୋଗାନ୍ ନୁହେଁ, ଇଏ ଆମର ପ୍ରତିବଦ୍ଧତା। ଆମେ ଚିନ୍ତିତ ନୁହେଁ, ଆମକୁ ସମାଲୋଚନାର ସରବ୍ୟ ହେବାକୁ ପଡ଼ିଲା ବା ଆମକୁ କିଏ ଗାଳି ଦେଲା ରାସ୍ତାରେ, ଆମକୁ ଅପମାନିତ କଲା, ଆମ ପାଇଁ ମାନ ଆଉ ଅପମାନର ମାନେ କିଛି ନାହିଁ। କାରଣ ଆମେ ସାଧାରଣ ଲୋକର ସମସ୍ୟାକୁ ବିନା କମ୍ପ୍ରମାଇଜ୍ରେ ଉଠାଇବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଆପଣଙ୍କୁ ମୁଁ ବାରମ୍ବାର କହିଛି, ଗୋଟିଏ ଅନୁରୋଧ କରୁଛି, ଆପଣଙ୍କ ମୋବାଇଲର ଶକ୍ତିରେ ଆମକୁ ଆହୁରି ଶକ୍ତି ଦିଅନ୍ତୁ। ଆମେ ଆପଣଙ୍କ ଶକ୍ତି ଆଉ ସହଯୋଗ ଆଉ ଶୁଭେଚ୍ଛାକୁ ଶକ୍ତି କରିକି ଆପଣଙ୍କ ସମସ୍ୟାକୁ, ଯେତେ ବଡ଼ ଲୋକ ହଉ, ଯେତେ ଶକ୍ତିଶାଳୀ ଲୋକ ହଉ, ଯେତେ ବାହୁବଳୀ ଲୋକ ହଉ, ଆମେ ଉଠାଇବା ପାଇଁ ବଚନବଦ୍ଧ। ଦର୍ଶକ ବନ୍ଧୁ, ଆଜି ବିଦାୟ ନେଉଛି, ପୁଣି ଆସନ୍ତା ସପ୍ତାହରେ ଆପଣଙ୍କ ସହିତ ସିଧା ସିଧା କଥା ହେବି। ନମସ୍କାର।